କେତେ ବର୍ଷ ପୂର୍ବରୁ ଗୋଟେ ହୁସିଆର ରାଜା ରହୁଥିଲେ। ତାଙ୍କ ନାଁ ଥିଲା କିଙ୍ଗ ପାର୍ସି। ସେ ବହୁତ ଚତୁର ଥିଲେ ଆଉ ନ୍ୟାୟବନ୍ତ ଥିଲେ। ସେ ବହୁତ ନାମୀ ଦାମୀ ଥିଲେ। ଦୂର ଦୂରାନ୍ତରୁ ଲୋକମାନେ ତାଙ୍କୁ ଦେଖା କରିବାକୁ ହିଁ ଆସୁଥିଲେ ଆଉ ତାଙ୍କଠୁ ସଜେସନ୍ ନେଉଥିଲେ। ଗୋଟେ ଥର ବହୁତ ହିଁ ଅଦ୍ଭୁତ ଘଟଣା ଗୋଟେ ତାଙ୍କ ପାଖକୁ ଆସିଯାଇଥିଲା। ମହାରାଜ, ପଡ଼ୋଶୀ ମହାରାଜଙ୍କର ଜୟ ହଉ। ଦୟାକରି ଦଣ୍ଡିତ କରନ୍ତୁ ୟାଙ୍କୁ ଆଉ ୟାକୁ। ସେମାନେ ବଡ଼ ଖରାପ କାମ କରିଛନ୍ତି। ଠିକ ଅଛି, କିନ୍ତୁ ସର୍ବପ୍ରଥମେ ମତେ ଏହା ଜାଣିବାକୁ ହବ ଯେ ଏମାନେ କଣ କରିଛନ୍ତି। ମହାରାଜ, ଇଏ ଗୋଟେ ଚୋର। ରାତିରେ ଲୋକମାନଙ୍କ ଘରେ ପଶିକି ଚୋରି କରୁଛି। କାଲି ରାତିରେ ଆମେ ୟାକୁ ଧରିଲୁ ଆଉ ଆପଣଙ୍କ ସାମ୍ନାକୁ ନେଇ ଆସିଲୁ। ବହୁତ ଖରାପ। ହେଲେ ପଶୁ କଣ କରିଛି? ଏଇଟା ଗୋଟିଏ ଗଧିଆ ମହାରାଜ। ୟାର ଅପରାଧ ତ ବହୁତ ସଙ୍ଗୀନ। କାଲି ରାତିରେ ଇଏ ଗାଁରେ ପଶିକି ଲୋକମାନଙ୍କର ଗାଈ ଛେଳିମାନଙ୍କୁ ମାରି ଦେଇଛି ଆଉ ଖାଇ ଦେଇଛି ମଧ୍ୟ। ଇଏ ଯେତେବେଳେ ଛେଳିମାନଙ୍କୁ ମାରୁଥିଲା ସେତେବେଳେ ଆମେ ୟାକୁ ଧରିଛୁ। ତାହେଲେ ଏମିତି କଥା। ଆଉ ତମ ହିସାବରେ ୟାର ଅପରାଧ ବହୁତ ବେଶୀ? ହଁ ମହାରାଜ, ଇଏ ତ ଖାଲି ଚୋର। ଇଏ କାହାକୁ ଆଘାତ କରିନାହିଁ, କିନ୍ତୁ ଏ ଗଧିଆ ବଡ଼ ନୃଶଂସ, ପଶୁମାନଙ୍କୁ ମାରି ପକେଇଛି। ଏ ଦି ଜଣଙ୍କୁ ଆପଣ ତାଙ୍କ ଦୋଷ ଅନୁଯାୟୀ ଦଣ୍ଡ ଦିଅନ୍ତୁ ମହାରାଜ। ଠିକ ଅଛି, ତେବେ ମୋର ନିଷ୍ପତ୍ତି ଶୁଣ। ଏ ଚୋରକୁ ସବୁ ସପ୍ତାହରେ ପୁରା ରାଜ୍ୟକୁ ସଫା କରିବାକୁ ପଡ଼ିବ, ଆଉ ଏ ବିଲୁଆକୁ ଗୋଟେ ବର୍ଷ ପାଇଁ ମୁଁ ଫ୍ରି କରୁଛି। କିନ୍ତୁ ହେ ରାଜା, ହେ ରାଜା, ଇଏ ଆପଣ ଠିକ କରୁନାହାନ୍ତି। ମୁଁ ତ ଅଳ୍ପ କିଛି ଜିନିଷ ଚୋରି କଲି। ଆପଣ ମତେ ଦଣ୍ଡ ଦେଲେ, କିନ୍ତୁ ଏ ଗଧିଆକୁ ଆପଣ ଫ୍ରି କରିଦେଲେ। ଦେଖ ବାବୁ, ଚୋରି କରିବା ଏକ ଅଭ୍ୟାସ ଯାହା ତମ ହାତରେ ନାହିଁ, ଆଉ ତମେ ଏମିତି ବଦଳି ପାରିବନି। ତମେ ଭାବିଚିନ୍ତି ଗୋଟେ ଚୋର ଖରାପ ମଣିଷ ହେଇଯାଇଛ, କିନ୍ତୁ ବିଲୁଆ ପାଖରେ କିଛି ବିକଳ୍ପ ନାହିଁ। ପଶୁପକ୍ଷୀଙ୍କୁ ମାରି ଖାଇବା ତାର ପ୍ରକୃତି। ପ୍ରକୃତି ହିଁ ତାକୁ ଏମିତି ବନେଇଛି। ବାସ୍ ଏତିକି ତ କଥା। ପ୍ରକୃତି ଯାହାକୁ ଏମିତି ବନେଇଛି, ଏଥିପାଇଁ ଆମେ ସେମାନଙ୍କୁ ଘୃଣା କରିପାରିବାନି। ତାହେଲେ ଏଇ କଥାରୁ ଆମକୁ ଶିଖିବାର ଥିଲା କି ମନୁଷ୍ୟ ଆଉ ପଶୁ ପକ୍ଷୀଙ୍କୁ କେବେ ବି ଘୃଣା କରନି। ପ୍ରକୃତି ହିଁ ତାଙ୍କୁ ଏମିତି ବନେଇଛି। ଓକେ ମମ୍, କେତେ ସୁନ୍ଦର କାହାଣୀ ଥିଲା ଆଉ ଭଲ ଶିକ୍ଷା ବି ଆମେ ଶିଖିଲୁ।